ଯଦି ପାର୍ଟି ଯଦି ଭାବିବ ସେ ଜିତିପାରିବେ, ତାଙ୍କୁ ଦେବେ। ଅଛନ୍ତିର ମାନେ କ'ଣ? ନନା ଅଛନ୍ତି। ଅଛନ୍ତିର ଅର୍ଥ କିଛି ନୁହେଁ ଆଜ୍ଞା। ଅଛନ୍ତି ମାନେ ମୁଁ କହିବି ଠିଆ ହେଇଛନ୍ତି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ। ତେଣୁ ପାର୍ଟି ଯଦି ତାଙ୍କୁ ଦେବ, ଭଲ କଥା। ଯେଉଁଠିକି ମୁଁ 5 ଥର ଲଢ଼ିଥିଲି ଏବଂ 3 ଥର ଜିତିଥିଲି। ହଠାତ୍ କହିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମର୍ଡ଼ର ହେଇଛି, ଖ୍ରୀଷ୍ଟିଆନ ମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ତେଣୁ ବିଜେପି ଜିତିବା ଉଚିତ, ଆଉ କେହି ପ୍ରାର୍ଥୀ ମିଳୁନାହାନ୍ତି, ତୁମେ ମୋତେ ମୋଦି କହିଲେ ତୁମେ ଯାଅ। ମୁଁ ଆଉ କ'ଣ କରିବି? ମୋଦି ନହେଲେ କନ୍ଧମାଳ ସାଙ୍ଗରେ ମୋର ସମ୍ପର୍କ କ'ଣ ଆଜ୍ଞା? ମୁଁ ତ କାହାର କି ଚିହ୍ନିନି। ବାଲେଶ୍ୱର ଠାରୁ କନ୍ଧମାଳ ହେଉଛି 500 କିଲୋମିଟର ଦୂର। କିନ୍ତୁ ଆଉ ମୋତେ ବି ଶେଷ ଦିନ ଟିକେଟ୍ ଦେଲେ। ଆଉ 15 ଦିନ ଭିତରେ ଲକ୍ଷେ ଭୋଟ ଯେଉଁ ଆମର ଯିଏ ପ୍ରାର୍ଥୀ ତା ପୂର୍ବ ଥର ପାଇଥିଲେ, ଅମାନତ ହରେଇଥିଲେ, ଥାର୍ଡ଼ ପୋଜିସନ୍ରେ ଥିଲା, ମୁଁ ତାକୁ 3,13,000 କରିଥିଲି। ଆଉ ଯଦି ମୋତେ 8 ଦିନ ଆଗରୁ ଦେଇଥାନ୍ତେ, ମୁଁ ହୁଏତ ଏଠୁ ଜିତି ଯାଇଥାନ୍ତି। କିନ୍ତୁ ଶେଷ ଦିନ ଯାଇକି କରିବି କ'ଣ? ମୁଁ କାହାରିକୁ ଚିହ୍ନି ବି ନଥିଲି। ତେଣୁ ମୁଁ ସେଠି ଲଢ଼ୁନି। ମୁଁ ଚାହୁଁଛି ବାଲେଶ୍ୱର ଲଢ଼ିବା ପାଇଁ। ପୁରା ସଭାପତିଙ୍କୁ, ସଂଗଠନ ସମ୍ପାଦକଙ୍କୁ ମୁଁ 6-8 ମାସ ହେଲା ଜଣେଇଛି ଯେ ମୁଁ ଆଉ ଯିବି, ମୁଁ ଆଉ ଯାଉନି। 2 ବର୍ଷ ହେଲା ଯାଉ, 2 ବର୍ଷ ହେଲା ମୁଁ ଆଉ କନ୍ଧମାଳ ଯାଉନି। କିଏ? ହଁ, ମନା କରୁନି। ଯଦି ପାର୍ଟି ଯଦି ଭାବିବ ସେ ଜିତିପାରିବେ, ତାଙ୍କୁ ଦେବେ। ଅଛନ୍ତିର ମାନେ କ'ଣ? ନନା ଅଛନ୍ତି। ଅଛନ୍ତିର ଅର୍ଥ କିଛି ନୁହେଁ ଆଜ୍ଞା। ଅଛନ୍ତି ମାନେ ମୁଁ କହିବି ଠିଆ ହେଇଛନ୍ତି। ନନା ଅଛନ୍ତିର ଅର୍ଥ ନୁହେଁ ସେ ଜିତିଯିବେ କି କ'ଣ କରିବେ। ତେଣୁ ପାର୍ଟି ଯଦି ତାଙ୍କୁ ଦେବ, ଭଲ କଥା। ମୁଁ ମନା କରୁନି। ମୋ ପାର୍ଟିରୁ ବାହାର କରନ୍ତୁନି। ମନ୍ତ୍ରୀ ହେଇଥିଲେ, ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। ସେ କଥା ନ କହିକି ଖାଲି ମନ୍ତ୍ରୀ ହେଇଥିଲେ, ତାପରେ କ'ଣ ହେଇଥିଲା ବି ଆପଣ ଜାଣିଛନ୍ତି। ତେଣୁ ସେମିତି କୁହନ୍ତୁନି। ସେମିତି ପ୍ରଶ୍ନ କରିକି ମୋ ମୁହଁରୁ କିଛି ଗୋଟେ ବାହାର କରିଦେବାକୁ ଚେଷ୍ଟା କରନ୍ତୁନି। କରିକି ଆପଣ ସେଇଟା ଆପଣଙ୍କୁ ସୁଯୋଗ ମିଳିବ ଯାଇକି ଚାରିଆଡ଼େ ଯାଇକି କହିବା ପାଇଁ। ଆଜ୍ଞା, ବାଲେଶ୍ୱରରେ ମୋ ବିରୁଦ୍ଧରେ ତ କିଏ ପ୍ରାର୍ଥୀ ମିଳୁନାହାନ୍ତି। ବିଜେଡ଼ିର ପ୍ରାର୍ଥୀ କିଏ ବାଲା ଆପଣ ଜାଣିଛନ୍ତି? ବିଜେଡ଼ିର ପ୍ରାର୍ଥୀ କିଏ? କଂଗ୍ରେସର ପ୍ରାର୍ଥୀ କିଏ ଏଠୁ କହୁନାହାନ୍ତି? ବିଜେଡ଼ିର ବାଲେଶ୍ୱରରୁ ପ୍ରାର୍ଥୀ କିଏ? ଯଦି ଦଳ ଆପଣଙ୍କୁ ବାଲେଶ୍ୱର ପ୍ରାର୍ଥୀ କରେ, ଆପଣ ବାଲେଶ୍ୱର ପାଇଁ କ'ଣ କରିବା ପାଇଁ ଚିନ୍ତା କରିବେ? ଯାହା ତ ହେଇଛି ହେଇଛି, ଆଗକୁ କ'ଣ କରିବେ? ଏକ ଗୋଟେ କଥା ହେଉଛି, ମୋର ଯାହା ଅଭ୍ୟାସ ଥିଲା କାହାରି ପାଖରୁ ପଇସା ନ ନେବା, ମୁଁ କେବେ ନେବି। ମୁଁ କାହାରି ପାଖରୁ ପଇସା ନିଏ।